ଢେଙ୍କାନାଳର ଦାୟିତ୍ୱ ମୋ ଉପରେ ରହିବ ହିଁ ରହିବ। ମୁଁ ରୁଦ୍ର ଭାଇଙ୍କ ସାଙ୍ଗରେ ମିଶିକି ଢେଙ୍କାନାଳ ଅଞ୍ଚଳର ଯୁବକମାନଙ୍କର ଆକାଂକ୍ଷାକୁ ପୂରା କରିବା, ମାଆମାନଙ୍କର ସଶକ୍ତିକରଣ ଆହୁରି ଉପରକୁ ନେବା, ଗୁରୁଜନମାନଙ୍କର ସେବା ଆହୁରି ଭଲରେ କରିବା, ଏ ଅଞ୍ଚଳର ରୋଜଗାର ଅର୍ଥନୀତି ସମ୍ପନ୍ନତା ବଢ଼ୁ ଏ ପାଇଁ ଯୋଜନା ଗୁଡ଼ିକ ଢେଙ୍କାନାଳ ପର୍ଯ୍ୟନ୍ତ ଆଣିବା ଦାୟିତ୍ୱ ଆମର ରହିବ। ମୁଁ ଆଜିର ଅବସରରେ ଢେଙ୍କାନାଳର ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବି ଆଜିର ନୋମିନେସନ ଭର୍ତ୍ତି ଅବସରରେ, ଯେ ଆମେ ଏଠି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ବନେଇବା। ଏଠି ଆମ ଦଳର ବିଧାନସଭାର ପ୍ରାର୍ଥୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଆମର କାମାକ୍ଷାନଗର ପ୍ରାର୍ଥୀ ଶ୍ରୀ ଶତ୍ରୁଘ୍ନ ଜେନା, ଆମର ପରଜଙ୍ଗର ପ୍ରାର୍ଥୀ ଶ୍ରୀ ବିଭୂତି ଭୂଷଣ ପ୍ରଧାନ, ହିନ୍ଦୁଳର ପ୍ରାର୍ଥୀ ଆମର ବିଧାୟିକା ସୀମାରାଣୀ ନାୟକ, ତାଲଚେରର ବିଧାୟକ ପ୍ରାର୍ଥୀ ଭାଇ କାଳନ୍ଦି ସାମଲ, ଅନୁଗୁଳର ବିଧାୟକ ପ୍ରାର୍ଥୀ ଭାଇ ପ୍ରତାପ ପ୍ରଧାନ, ଆଉ ପାଲହଡ଼ର ବିଧାୟକ ପ୍ରାର୍ଥୀ ଶ୍ରୀ ଅଶୋକ ମହାନ୍ତି, ସାତ ଜଣ ଲୋକ ଆମର ଭଲ କାର୍ଯ୍ୟକର୍ତ୍ତା, ଭଲ ସାମାଜିକ ବ୍ୟକ୍ତିତ୍ୱ ଏଠି ନିର୍ବାଚନ ଲଢ଼ୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।